ରୋଡ ଶୋ ଯେନ୍କେ ଦେଖ୍ବେ ଖାଲି ନିର୍ବାଚନ ପ୍ରଚାର ନେ କମ୍ପୁଛେ ଇଲାକା ଏନ୍ତାଥି ଭଟଲି ନିର୍ବାଚନ ମଣ୍ଡଳୀ ନେ ବିଲ୍ ସମାନ ସ୍ଥିତି ଦେଖ୍ବାର୍କେ ମିଳିଛେ। ପ୍ରାର୍ଥୀ ଜୋରସୋର ନେ ଚଲେଇଛନ୍ ନିଜର ପ୍ରଚାର, ବିଜେଡି ବିଜେପି ଆର୍ କଂଗ୍ରେସ ଭିତରେ ଇଠାନେ ଜବର ଲଢେଇ ଚାଲିଛେ। ଜମଲା ନ ନିର୍ବାଚନୀ ପ୍ରଚାର, ଗାଁ ଖୁଲିନୁ ସହର ଚାରି ଚକା କମ୍ପୁଛେ ନିର୍ବାଚନୀ ପ୍ରଚାର ନେ। ବରଗଡ଼ ଭଟଲି ନିର୍ବାଚନ ମଣ୍ଡଳୀ ନେ ଭିଲ୍ ଜମିଛେ ପ୍ରଚାର, ଇଠାନେ ଭିଲ୍ ତ୍ରିମୁଖୀ ଲଢେଇ ହେବାକେ ଯାଉଛେ। ବିଜେଡି ବିଜେପି ଆର୍ କଂଗ୍ରେସ ତିନି ଦଳର ପ୍ରାର୍ଥୀ ମଇଦାନକେ ଉତରିଛନ୍। ନବୀନ ସରକାରଙ୍କର ବିକାଶମୁଖୀ କାମକେ ଆଧାର କରିକିନା ପ୍ରଚାର ଚଲେଇଛନ୍ ପ୍ରାର୍ଥୀ ସୁଶାନ୍ତ ସିଂ। ଗଲାଥର ବିଲ୍ ଇଠାନେ ବିଜେଡି ଗଢ଼ ହାତେଇଥିଲା, ମନ୍ତ୍ରୀ ସୁଶାନ୍ତ ସିଂ ଇଠାନୁ ଜିତିଥିବାର ବେଲ୍କେ ଇଥର ଫେର୍ ବିଜେଡି ଜିତ୍ବା ବୋଲି ଆଶାବାଦୀ ଅଛନ୍ ସେ। ରାଲି କର୍ମୀ ସମ୍ମିଳନୀ ସଭା ସମିତି କରବାର ସଙ୍ଗେ ଡୋର ଟୁ ଡୋର କ୍ୟାମ୍ପେନିଂ ଭିଲ୍ ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଶ୍ରେଷ୍ଠ ମାନେ ଓଡ଼ିଶାର ବିଗତ ଦିନର ବିକାଶକୁ ନେଇକି ଏବଂ ଆଗାମୀ ଦିନରେ ଲୋକଙ୍କର ମାନେ ସମର୍ଥନ ନେଇକି ବିଜୁ ଜନତା ଲାଗିଛନ୍ତି। ଆମର ଅଞ୍ଚଳର ବିକାଶ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏହିସବୁ ବିଷୟକୁ ନେଇକି ଆମେ ସିଆଡ଼େ ବିଜେପି ଆଡୁ ଭିଲ୍ କଡ଼ା ଟକ୍କର ଦିଆଯାଉଥିବା ଦେଖବାର୍କେ ମିଳିଛେ। ବିଜେପି ନୁ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ଠିଆ ହେଇଛନ୍। ଚାଷୀ ସମସ୍ୟା ସାଙ୍ଗେ ଲୋକଙ୍କର ସାଧାରଣ ସମସ୍ୟାକେ ମୁଦ୍ଦା କରିକିନା ଗଡ଼ ହାତାବାର ଲାଗି ବିଜେପି ଆଡୁ ଚେରେଷ୍ଟା କରାଯାଉଛେ। ସେନ୍ତା ବିଜେଡି ଆର୍ ବିଜେପିର କଡ଼ା ଟକ୍କର ଭିତରେ କଂଗ୍ରେସ ଇତାର ଫାଇଦା ନେଇକିନା ଜିତ୍ ହାସଲ କରବାରେ ଲାଗିଛେ। କୃଷି ଋଣ ଛାଡ଼ ସାଙ୍ଗେ ଜଳସେଚନ ଆର୍ ବେକାରୀ ସମସ୍ୟାକେ ମୁଦ୍ଦା କରିଛେ ଦଲ। କଂଗ୍ରେସ ନୁ ଇଥର ଲଢୁଛନ୍ ସରୋଜ ମହାପାତ୍ର। ଅନେକ ପ୍ରସଙ୍ଗ ରହିଛି, କେତେକ ପ୍ରସଙ୍ଗ ରହିଛି ରାଜ୍ୟସ୍ତରୀୟ ପ୍ରସଙ୍ଗ ରହିଛି, ଆଉ କେତେ ପ୍ରସଙ୍ଗ ବିଧାନସଭା ସ୍ତରୀୟ ପ୍ରସଙ୍ଗ ରହିଛି। ବିଧାନସଭା ସ୍ତରୀୟ ପ୍ରସଙ୍ଗ ହେଲା ଆମର ଭଟଲି ହଉ, ଅମ୍ବାବନା ହଉ, ସହେଲା ହଉ, ଏ ତିନିଟା ବ୍ଲକରେ ପିଇବା ପାଣିର ସମସ୍ୟା ରହିଛି। ଆମେ ଫ୍ରଣ୍ଟ ଫୁଟ୍ରେ ଅଛୁ, ଏକ ନମ୍ବରରେ ଅଛୁ, କ୍ୟାମ୍ପେନିଂରେ ଏକ ନମ୍ବରରେ ଅଛୁ, ଲୋକଙ୍କର ପାସ୍କେ ଯାଉଛୁ, ଲୋକଙ୍କ ଯେନ୍ ରେସ୍ପଣ୍ଡ ପାଉଛୁ, ଯେନ୍ ମାନେ ତାଙ୍କ ସହିତ କଥାବାର୍ତ୍ତା ବାର୍ତ୍ତାଳାପ କଲାବେଳେ ଯେନ୍ ରିଜଲ୍ଟଟା ଆମକୁ ମିଳୁଛେ, ଆମେ ମୋର ହୃଦବୋଧ ହଉଛେ ଯେ ଆମେ ଶତପ୍ରତିଶତ ଭୋଟ ନିର୍ବାଚନ ମଣ୍ଡଳୀରେ ଜିତୁଛେ। ତିନି ଦଳର ପ୍ରାର୍ଥୀ ଭୋଟ ହାତାବାର ଲାଗି ଜି ଯାନ ଚେରେଷ୍ଟା ଚଲେଇଛନ୍। ଏନ୍ତାତି ଭୋଟର କାହାକେ ଭରସୁଛନ୍ ସେଟା ଦେଖବାର୍କେ ବାକି ରହିଲା। ବରପାଲିନୁ ରାଜେନ୍ଦ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲ୍ଡ ଓଡ଼ିଶା।